ଟିକିଏ ମାଛ ଗୁଡାକ ପୁରା ଚାଲାକ ହେଇଗଲେଣି। ଯେତେ ଚାରା ଦେଲେ ବି ଆଉ ଜମା ପଡୁନାହାନ୍ତି। ସବୁ ଚାରା ଖାଇକି କଣ୍ଟାକୁ ଖାଲି ଛାଡି ଦେଇକି ପଳଉଛନ୍ତି। ଆଉ ଝିଙ୍କ କାଠିଟା ଯଦି ମୋ ପାଖରେ ଥାଆନ୍ତା, ଗୋଟା ଗୋଟାକୁ ଆଜି ବସିକରଣ କରିଥାନ୍ତି, ଧରିକି ନେଇ ଘୋଳ କରିକି ଖାଆନ୍ତି। ବେଳା ଖରାପ ଆଉ। ପୋଖରୀ ହୁଡାରେ ମୁଁ ଚୁଲିଟେ କରୁଛି, ତୁ ଘରୁ କରେଇ ଆଉ ତେଲ ମସଲା ଆଣେ, ଅଣ୍ଡା ଝୋଳକୁ ଗରମ ଗରମ ଭାତ ପେଟେ ପେଟେ ବାଡେଇ ଦବା। ଓହୋ, ଏବେ ଚୁଲି ପୁରା ରେଡି ହେଇଗଲା। ଯାଉଛି ଜାଳ ପାଇଁ ବରଡ଼ା ଦି ଚାରିଟା ଆଣେ। ଆରେ ହେ, ବଢିଆ ହାଣ୍ଡିଟେ ମାଇ ରଖିଛନ୍ତି ତ। ଯାଉଛି ଏଇ ହାଣ୍ଡିରେ ଆଜି ଅଣ୍ଡା ଝୋଳ କରିବି। ହଁ, ତେଲ ମସଲା ସବୁ ନେଇ ଆସିଲି। ହଉ ଆଣେ, ମୁଁ ମାଠିଆର ମୁହଁ ଖୋଲୁଛି, ତୁ ପାଣି ଆଉ ଅଣ୍ଡା ପକା, ବଢିଆ ଭାଗେଇକି ଖାଇବା। ଠିକ ଅଛି। ଏଇ ମାଠିଆର ବୋଧେ ମାଡ ଥିଲା ଆଉ। ଓ ମାଲ, ଏଇଟା ବୋଧେ ମାଡ ହାଣ୍ଡି ଆଉ। ଆରେ, ଏଇଟା ତ ମୁଁ ଟୁଆ ଟୁଇଙ୍କ ଜଙ୍ଗଲରେ ଲୁଚେଇକି ଆଣିଥିଲି। ଏଇଟା ମାଡ ହାଣ୍ଡି ବୋଲି ମୁଁ ଜମା ଜାଣିନଥିଲି। ବୋଉଲ, ଏଡେ ମାରାତ୍ମକ ଜିନିଷ ଏଇଟା, ଆରେ ୟାକୁ କାହିଁ ପଦାରେ ରଖିଛୁ, ଘରେ ନେଇ ଖଟ ତଳେ ରଖିଦେ, ଦରକାର ବେଳେ କାମରେ ଲଗେଇବା। ହେଲେ ସାଙ୍ଗ ମାନେ, ଆମ କାର୍ଟୁନ ଚିତ୍ର ଦେଖୁଛ? ହେଲେ ଆମ ଚ୍ୟାନେଲ କେହି ସବସ୍କ୍ରାଇବ କରୁନ, ଯଦି ସବସ୍କ୍ରାଇବ ନ କରିବ ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନ କୁ କ୍ଲିକ କରି ସବସ୍କ୍ରାଇବ କରନ୍ତୁ, ଆଉ ବେଲ ଆଇକନ କୁ କ୍ଲିକ କରି ଅଲ୍ ନୋଟିଫିକେସନ କୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।